ଜଣେ ଗୋଟେ କ୍ୱିଣ୍ଟାଲ 50 କେଜିର ସାଧାରଣ ପିଲା କେମିତି ତାଙ୍କର ପ୍ରବଳ ଇଚ୍ଛାଶକ୍ତି ଡେଡିକେସନ ଦ୍ୱାରା ଫିଟନେସ୍ ବନେଇ ଏହି ସିନେମାରେ ହିରୋ ହୋଇଛନ୍ତି ତାଙ୍କରି ଉପରେ ଡିସ୍କସ୍ କରିବା। ଆମେ କଥା ହେଉଛୁ ଟ୍ରେଣ୍ଡିଂ ନୂଆ ଅଭିନେତା ଆଦିତ୍ୟ ମହାପାତ୍ରଙ୍କ ବିଷୟରେ, ଯିଏକି ଆଇ ଲଭ୍ ୟୁ ଟୁ ସିନେମାରେ ଲିଡ୍ ଅଭିନେତା ଭାବରେ ପରିଚୟ ପାଇସାରିଛନ୍ତି। ସିନେମାର ଟ୍ରେଲର ରିଲିଜ ଇଭେଣ୍ଟ ହୋଇଥିଲା, ଯେଉଁଥିରେ କି ଅଭିନେତା ଆଦିତ୍ୟ, ସିନେମାର ପ୍ରଯୋଜକ ଟୁଟୁ ନାୟକ, ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ସିନେମାର ଅନ୍ୟାନ୍ୟ ମୁଖ୍ୟ କଳାକାର ତଥା ସିଙ୍ଗରମାନେ ଏବଂ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଯୋଗ ଦେଇଥିଲେ। ନିକଟରେ ଖୁବ୍ ଶୀଘ୍ର ମୁକ୍ତି ଲାଭ କରିବାକୁ ଯାଉଛି ଆଇ ଲଭ୍ ୟୁ ଟୁ। ଏହାକୁ ନେଇ ସିନେମାର ଏବେ ଖୁବ୍ ପ୍ରମୋସନ ଚାଲିଛି। ନବାଗତ ନାୟକ ଆଦିତ୍ୟଙ୍କୁ ଦେଖିବେ ଏହି ଫିଲ୍ମରେ। ତାଙ୍କ ଅପୋଜିଟ୍ରେ ଅଛନ୍ତି ତେଲୁଗୁ ହିରୋଇନ୍ ଅପ୍ସରା ରାନୀ। ଦୁଇଜଣଙ୍କର ଯୋଡ଼ି ଅନ୍ସ୍କ୍ରିନ୍ରେ ଦର୍ଶକଙ୍କୁ ଖୁବ୍ ଭଲ ଲାଗିବ। ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। କେବଳ ଲଭ୍ ନୁହଁ, ଭାଇ ଭଉଣୀଙ୍କ ଭିତରେ ଥିବା ସ୍ନେହଭରା ସମ୍ପର୍କକୁ ଦେଖିବେ ଏହି କାହାଣୀରେ। ଭଲ ସସ୍ପେନ୍ସ ଅଛି, ଭଲ କାହାଣୀ ସହ ଫୁଲ୍ ଡ୍ରାମା ଏବଂ ଆକ୍ସନ୍କୁ ଦେଖିବେ ଏହି ଫିଲ୍ମରେ। 2004 ରିଲିଜ୍ ହୋଇଥିଲା ଆଇ ଲଭ୍ ୟୁ, ଯେଉଁଥିରେ କି ଅନୁଭବ ଏବଂ ନମ୍ରତାଙ୍କୁ ଦେଖିବାକୁ ମିଳିଥିଲା। ଅନୁଭବ ସେହି ସିନେମାରେ ଡେବ୍ୟୁ କରି ରାତାରାତି ଷ୍ଟାର ହୋଇଯାଇଥିଲେ। ସେ ବି ତ ନିଜେ ସିନେମାରେ ଦିନେ ନୂଆ ନାୟକ ଥିଲେ, ତ ଠିକ୍ ସେହିପରି ଆଦିତ୍ୟ ମଧ୍ୟ ଜଣେ ନୂଆ ପିଲା। ଆଗରୁ ସେ କୌଣସି ସିନେମା କି ସିରିଏଲ୍ ବା ଆଲବମ୍ରେ କାମ କରିନାହାନ୍ତି। ମା ବାପାଙ୍କର ଜଣେ ଗେହ୍ଲା ପୁଅ ଆଦିତ୍ୟ ସୁଟିଂ ପୂର୍ବରୁ 150 କେଜି ଓଜନର ଥିଲେ। ଦୁଇ ଟାଇମ୍ ଜିମ୍ ଯାଇ ସ୍ଲିମ୍ ଫିଟ୍ ହୋଇ ଏବେ ଆଇ ଲଭ୍ ୟୁ ଟୁ ସିନେମାରେ ଅଭିନେତା ଭାବରେ ଡେବ୍ୟୁ କରିଛନ୍ତି। ପୁଣି ଅପ୍ସରା ରାନୀ ଜଣେ ୱେଲ୍ ଏକ୍ସପିରିଏନ୍ସଡ୍ ଜଣାଶୁଣା ତେଲୁଗୁ ହିରୋଇନ୍, ବଡ଼ ବଡ଼ ସୁପରଷ୍ଟାରମାନଙ୍କ ସହ ଅଲରେଡି କାମ କରିସାରିଛନ୍ତି ଟଲିଉଡ୍ ଇଣ୍ଡଷ୍ଟ୍ରିରେ। ଏପଟେ ଆଦିତ୍ୟ ହେଲେ ଜଣେ ନୂଆ ନାୟକ, ତେଣୁ ସେ ଟିକେ ନର୍ଭସ୍ ମଧ୍ୟ ଥିଲେ ଅପ୍ସରା ରାନୀଙ୍କ ସହ କାମ କରି, କିନ୍ତୁ ଅପ୍ସରା ରାନୀ ତାଙ୍କୁ ଖୁବ୍ ସପୋର୍ଟ କରିଥିଲେ। ଏବେକା ଡେଟ୍ରେ ଆଉ କେହି ଲଭ୍ ମୁଭି ଦେଖୁନାହାନ୍ତି, କିନ୍ତୁ ଯଦି ସେହି ଲଭ୍ ବେସ୍ଡ ମୁଭିର କଣ୍ଟେଣ୍ଟ, କାହାଣୀ, ଷ୍ଟୋରି ଭଲ ଥାଏ ବା ଲୋକମାନଙ୍କର ମନୋରଞ୍ଜନ କରିପାରୁଥାଏ, ତାହେଲେ ମୁଭି ନିଶ୍ଚିତ ଭାବରେ ଚାଲିବ। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ତଥା ଟୁଟୁ ନାୟକଙ୍କ ପ୍ରଯୋଜନାରେ ଫିଲ୍ମ ତିଆରି ହୋଇଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ସିନେମାର ସୁଟିଂ ହୋଇ ସାରିଛି, କିନ୍ତୁ ଅପ୍ସରା ରାନୀ ଆଦିତ୍ୟଙ୍କୁ ଫୁଲ୍ କୋପରେଟ୍ ଏବଂ ସପୋର୍ଟ କରିଥିଲେ ଏହି ସିନେମାରେ। ସେହିପରି ପ୍ରଯୋଜକ ଟୁଟୁ ନାୟକ ଏହି ସିନେମା ପାଇଁ ଓଲିଉଡ୍ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀଙ୍କୁ ଏହି ଫିଲ୍ମ ପାଇଁ ଅଫର୍ କରିଥିଲେ, କିନ୍ତୁ ଆଦିତ୍ୟ ନୂଆ ଅଭିନେତା ହୋଇଥିବାରୁ ସେ ମନା କରିଦେଲେ। ତେଣୁକରି ସେ ଓଡ଼ିଆ ଝିଅ ତେଲୁଗୁ ହିରୋଇନ୍ ଅପ୍ସରା ରାନୀଙ୍କୁ ସିନେମା ପାଇଁ ଅଫର୍ କଲେ। 2004 ରିଲିଜ୍ ହୋଇଥିଲା ଆଇ ଲଭ୍ ୟୁ, ଯେଉଁଥିରେ କି ଅନୁଭବ ଏବଂ ନମ୍ରତା ମଧ୍ୟ ନୂଆ ନାୟକ ନାୟିକା ଥିଲେ। ଠିକ୍ ସେହିପରି ଆଇ ଲଭ୍ ୟୁ ଟୁରେ ମଧ୍ୟ ଆଦିତ୍ୟ ଏବଂ ଅପ୍ସରା ନୂଆ ନାୟକ ନୂଆ ନାୟିକା। ପୁଣି ସେହି ସିନେମାର ଗୀତଗୁଡ଼ିକ ଏବେ ରିମେକ୍ ହୋଇଛି, କିନ୍ତୁ ଆଇ ଲଭ୍ ୟୁରେ ଯେଉଁ ସିଙ୍ଗରମାନେ ଥିଲେ ସେମାନେ ନାହାନ୍ତି, ଏବେକା ଜମାନାର ସିଙ୍ଗରମାନେ ଅଛନ୍ତି। ଯଦି ସେହି ପୁରୁଣା ସିଙ୍ଗରମାନଙ୍କୁ ନେଇ ଗୀତଗୁଡ଼ିକୁ ରିମେକ୍ କରାଯାଇଥାନ୍ତା, ତାହେଲେ ଗୀତଗୁଡ଼ିକ ଆହୁରି ମଧୁର ହୋଇଥାନ୍ତା। ନୂଆ ଅଭିନେତା ଭାବରେ ଆଦିତ୍ୟଙ୍କୁ ଆମେ ୱେଲକମ୍ କରୁଛୁ। 6 ସେପ୍ଟେମ୍ବର ହେବ ଅଲ୍ ଓଡ଼ିଶାରେ ସିନେମା ରିଲିଜ୍। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବରଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।